ଯିବେ। କ'ଣ କହିବେ, କାଲି ଯେଉଁ ଦୁର୍ଘଟଣା ଘଟିଲା କି? ହଁ, ଆମର ଜଣେ ଭାଇ କାମ କରିବା ସମୟରେ ହାଇଟ୍ରେ କାମ କରୁଥିଲେ, ତଳକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କ ମୁଣ୍ଡ ଫାଟିଗଲା। ଅନ୍ the we ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରୁ ତାଙ୍କୁ ରିଫର୍ କରାହେଲା ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ଅନ୍ the we ତାଙ୍କର ଡେଥ୍ ହେଇଗଲା। ସେ ଜାଗାରେ ଯେଉଁ ଭଳିଆ କଣ୍ଡିସନରେ ସେ କାମ କରୁଥିଲେ, ସେଟା ଅନସେଫ୍ ୱାର୍କିଂ କଣ୍ଡିସନ୍। କାହିଁକିନା ହାଇଟ୍ ଉପରେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯାଏ, ସେଭଳିଆ ଜାଗାରେ କାମ କରାଇବା ଉଚିତ ନୁହେଁ। ଅନସେଫ୍ ୱାର୍କିଂ କଣ୍ଡିସନରେ କାମ କରୁଥିଲେ ଏବଂ ତଳକୁ ଖସି ପଡ଼ିଲେ। ମେଡ଼ିକାଲକୁ ଆଣିଲା ପରେ ମଧ୍ୟ ଏଠୁ ତାଙ୍କୁ ମେଡ଼ିକାଲ ଆଟେଣ୍ଡାନ୍ସ ଆଉ ମେଡ଼ିକାଲ ସପୋର୍ଟ ସହିତ ପଠାଇବା କଥା। ଅନ୍ the we କିଛି ରିକ୍ୱାରମେଣ୍ଟ ହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ମିଳିବ, ମେଡ଼ିକାଲ ସପୋର୍ଟ ମିଳିବ। ସେଭଳିଆ କୌଣସି ବନ୍ଦୋବସ୍ତ ନ କରାଯାଇ ତାଙ୍କୁ ପଠାହେଲା ଏବଂ ବାଟରେ ମଧ୍ୟ ତାଙ୍କର ଡେଥ୍ ହେଇଗଲା। ମ୍ୟାନେଜମେଣ୍ଟ ବହୁତ ପ୍ରକାର ଦାୟୀ। ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି। ଡିରେକ୍ଟର ଫ୍ୟାକ୍ଟ୍ରି ମଧ୍ୟ ଏନ୍ସୋର କରିବା କଥା ସେଫ୍ଟି ପ୍ଲାଣ୍ଟ ଭିତରେ, ସିଏ ମଧ୍ୟ ତାଙ୍କ ଦାୟିତ୍ୱ କରିନାହାନ୍ତି ଠିକ୍ ଭାବରେ, ଯାହାଦ୍ୱାରା ଗୋଟେ ଫାଟାଲ ଆକ୍ସିଡେଣ୍ଟ ହେଲା। ଆମେ ଆମ ଜଣେ ଭାଇଙ୍କୁ ହରେଇଲୁ। ବଡ଼ ଦୁଃଖର କଥା। କିନ୍ତୁ ବାରମ୍ବାର ଘଟୁଛି, କ'ଣ କହିବେ ଆପଣ? ବାରମ୍ବାର ଘଟିବାର କାରଣ ହେଉଛି ସେଫ୍ ୱାର୍କିଂ କଣ୍ଡିସନ୍ ଆଉ ସେଫ୍ ୱାର୍କିଂ ପ୍ରାକ୍ଟିସଟାକୁ ମେଣ୍ଟେନ୍ କରାହେଉନି ଠିକ୍ ଭାବରେ। ଯଦି ସେଇଟାକୁ ମେଣ୍ଟେନ୍ କରାହେବ ପ୍ରାକ୍ଟିସ୍ ବୋଧହୁଏ, କାରଣ ଏଭଳିଆ ଆଲୁମିନିୟମ୍ ପ୍ଲାଣ୍ଟ ଆଉ ଇଏ ପ୍ଲାଣ୍ଟ ଡେଥ୍ ହେବା ଉଚିତ ନୁହେଁ। ଏଭଳିଆ ପ୍ଲାଣ୍ଟରେ ଡେଥ୍ ହେବା ଅନଫର୍ଚୁନେଟ୍। ମୋର ବାସନ୍ତୀ ନାୟକ। ଦୁର୍ଘଟଣା ପ୍ଲାଣ୍ଟରେ ଡ୍ୟୁଟି ଯାଇଥିଲେ, ତାପରେ ପକଡ଼ି ଯାଇଛନ୍ତି। ତାପରେ ଆସିଲୁ ମେଡ଼ିକାଲ, ଏଇଠୁ ଟ୍ରିଟମେଣ୍ଟ କରିକି ପଠାଇଦେଲେ ଭୁବନେଶ୍ୱର ନିଅ ଆପୋଲୋ ମେଡ଼ିକାଲ। ଆପୋଲୋ ମେଡ଼ିକାଲରେ ବାଟ ସାରା କଥା ଲାଗି ଲାଗି ଗଲେ। ତାପରେ ସାମାନ ଆଣିକି ହେଇଯିବ ତ ନଷ୍ଟ ହେଇଗଲେ। ସେଇଟା ହିଁ ଡକ୍ଟର ଆସିଲେ, ଚେକଅପ୍ କଲେ। ତାପରେ ଦେଖିଲେ ଯେ ନଷ୍ଟ ହେଇଯାଇଛି, ତୁମେ ନେଇକି ପଳାଅ ଏମିତି କହିଲେ। ନାଲକୋ ତରଫରୁ କ'ଣ କ'ଣ ଆପଣଙ୍କୁ? ନାଲକୋ ତରଫରୁ ତ କହିଛନ୍ତି, କିଛି ସର୍ଭିସ୍ ଦେବା ପାଇଁ କହିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି? ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି, ପେପର ବି ଲେଖିକି ଦେଇଛନ୍ତି। ଦୁର୍ଘଟଣା, ଇଣ୍ଡଷ୍ଟ୍ରି ଅଛି, ଦୁର୍ଘଟଣା ହେବ, ଏହାକୁ କେହି ଏଡ଼େଇ ଦେଇପାରିବେନି। କିନ୍ତୁ ଯେତିକି କନସିୟସ୍ ହେବା କଥା, ଆମେ ସେତିକି କନସିୟସ୍ ହେଇପାରୁନୁ। ଅନସେଫ୍ କଣ୍ଡିସନରେ, ଟୋଟାଲ୍ ପ୍ଲାଣ୍ଟ ଅନସେଫ୍ କଣ୍ଡିସନରେ। ଏବେ ଆପଣ ଜାଣିଥିବେ, ଆଉ ଜଣେ ଶ୍ରମିକର ମୃତ୍ୟୁ ହେଲା ପ୍ଲାଣ୍ଟରେ। ଏମିତି ଛୋଟ ମୋଟ ଗୁଡ଼ାକ, ଏବେ ମଧ୍ୟ ଗୋଟେ ଲାଡେଲ ଖସି ପଡ଼ିଲା। ଟୋଟାଲ୍ ଅନସେଫ୍ କଣ୍ଡିସନ୍। ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ପ୍ଲାଣ୍ଟକୁ ଆହୁରି ସୁରକ୍ଷିତ ରଖିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ସେଫ୍ଟି ଡିପାର୍ଟମେଣ୍ଟରେ ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଭଳି ରହିବା ଦରକାର। ର ମାଟେରିଆଲ୍ ଯେତିକି ଆସୁଛି ବା ମେସିନ୍ ଗୁଡ଼ିକର ଅପ୍ ଟୁ ଡେଟ୍ ହେବା ଦରକାର। ଯଦି ହୁଏ, ତାହେଲେ ଆଟଲିଷ୍ଟ ଆମେ ଗୋଟେ ସେଫ୍ଟି କ୍ୟାମ୍ପେନ୍ ବି ହେବା ଦରକାର। ଯଦି ନ ହୁଏ, ତାହେଲେ ଏଇଭଳିଆ କରିବ। ବଡ଼ ଦୁଃଖ ଲାଗୁଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସ୍ ଆମ ନାଲକୋରେ ଥାଇକିରି ମଧ୍ୟ ସେମାନଙ୍କର ଏତେ ଧ୍ୟାନ ଦେଉନାହାନ୍ତି। ସେମାନେ ଆସୁଛନ୍ତି, କୌଣସି ଟ୍ରେଡ୍ ୟୁନିୟନ୍ ସହିତ ସେମାନେ ଡିସ୍କସନ୍ କରୁନାହାନ୍ତି। ସେମାନେ ଆସୁଛନ୍ତି, ଆସିକି ମ୍ୟାନେଜମେଣ୍ଟ ସହିତ କଥାରେ ସେମାନେ ପରିଚାଳିତ ହୋଇକି ସେମାନେ ସବୁଗୁଡ଼ିକ ଆକ୍ସିଡେଣ୍ଟକୁ ଘୋଡ଼େଇ ଦେଉଛନ୍ତି। ତେଣୁ ଆମେ ଏହା ପ୍ରସଙ୍ଗରେ ଆମେ ଉପରିସ୍ଥ ଫ୍ୟାକ୍ଟ୍ରି ଲେବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିବୁ ଆଗାମୀ ଦିନରେ। କ'ଣ କହିବେ କାଲି? ରଞ୍ଜିତ କୁମାର ସାହୁ, ଜେନେରାଲ ସେକ୍ରେଟାରୀ, ନାଲକୋ ଏମ୍ପ୍ଲୟି ସଂଘ। ଏଇ ଯେଉଁ ଗତକାଲିର ଯେଉଁ ଆକ୍ସିଡେଣ୍ଟ ଘଟିଛି ଏଇଠି, ଏଇ ଆକ୍ସିଡେଣ୍ଟଟି ଆମେ ଜାଣିଶୁଣି welcome, ସ୍ୱାଗତ କରୁଛେ, ଯାହାକି ଆମ ସେଫ୍ଟିରେ ବହୁଳ ମାତ୍ରାରେ ଲ୍ୟାପସେସ୍ ଆମର ରହୁଛି। ବିଗତ ଦିନରେ ଜଷ୍ଟ 15-20 ଦିନ ବିଫୋରରେ ଆଉ ଗୋଟିଏ ଫାଟାଲ ଆକ୍ସିଡେଣ୍ଟ ହେଇଥିଲା। ଇଏ ବି ଗୋଟିଏ ଆକ୍ସିଡେଣ୍ଟ। ମ୍ୟାନେଜମେଣ୍ଟ ପାଖରେ ଆମେ ଆଜି ଦୃଢ଼ ଦାବି ରଖିଛୁ, ତୁରନ୍ତ ଏ ସେଫ୍ଟି ଆଉ ବିଭିନ୍ନ ପ୍ରସଙ୍ଗ ଉପରେ, ହସ୍ପିଟାଲ ସେଫ୍ଟି ଉପରେ ମିଟିଂ ଡକାଯାଉ। ଆଗକୁ ଏଇ ପ୍ରକାର ବ୍ୟବସ୍ଥାକୁ ଆମେ ଦୃଢ଼ ମାତ୍ରାରେ ସଂଘ ନିନ୍ଦା କରୁଛି, ଘୃଣା ବି କରୁଛି। ଆମେ ପ୍ରଡକ୍ସନ୍ ଆଳରେ ଆମେ ସୁରକ୍ଷାକୁ, ସେଫ୍ଟିକି ଲାପସେସ୍ କରିବା ବିଲକୁଲ ଗ୍ରହଣୀୟ ନୁହେଁ ସଂଗଠନ ପାଇଁ। କୌଣସି ସଂଗଠନ ପାଇଁ ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଏହାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ମ୍ୟାନେଜମେଣ୍ଟକୁ ଧମକ ମଧ୍ୟ ଦିଆହେଉଛି, ତୁରନ୍ତ ୟା ଉପରେ ପଦକ୍ଷେପ ନହେଲେ ଜନ ଆନ୍ଦୋଳନ, ଶ୍ରମିକମାନଙ୍କ ଭିତରେ ଅସନ୍ତୋଷର ଆନ୍ଦୋଳନ ଜୋରଦାର କରାଯିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।